ପୁଣି ବର୍ଷା ଅନୁଭବ ବହାମୁଇ ବର୍ଷାଙ୍କର ଦ୍ୱିତୀୟ ବିବାହ ପରେ ମୁହଁ ଖୋଲିଛନ୍ତି ଅନୁଭବ ମହାନ୍ତି। ମାନେ ଆଉ ମୁହଁ ଖୋଲିଲେ କଣ ହବ ବା? ଯାହା ତ ହବା କଥା ହେଇଗଲାଣି। ହାତ ଗଣ୍ଠି ବି ପଡିଗଲାଣି, ଦ୍ୱିତୀୟ ବିବାହ ସରିଲାଣି। ଆଉ ତମେ ଏଠି କାହିଁକି ପଛଟାରେ ବସିକି ଶୁଖିଲାଟାରେ ବାଳିଆ ପିଟୁଛ କହିଲ? ବର୍ଷା ଅନୁଭବଙ୍କର ସମ୍ପର୍କ ତିକ୍ତତାରେ ପୁଣି ଏକ ନୂଆ ମୋଡ଼ ଦେଖିବାକୁ ମିଳିଛି। ବର୍ଷାଙ୍କୁ ରୋକଠୋକ ଚ୍ୟାଲେଞ୍ଜ ଦେଇଛନ୍ତି ଅନୁଭବ ମହାନ୍ତି। ନାଇଁ ନାଇଁ, ଏତେ କଥା ନାହିଁ। ଏଇନା କିଛି ଦିନ ଆଗୁଆ ଅନୁଭବ ମହାନ୍ତି କେତେ ବାଡେଇ ବିଦାରି ହେବେ, ତାପରେ ପୁଣି ଶାନ୍ତ ହୋଇଯିବେ। କାହିଁକି ନା ଯେତେବେଳେ ସ୍ତ୍ରୀ ଥିଲେ ନା ଆଉ ସ୍ତ୍ରୀଟା ହାତ ଛାଡିକି ହାତରୁ ଖସିଗଲା, ଆଉ ତାପରେ ଏମିତି ସେମିତି ଇତ୍ୟାଦି ଇତ୍ୟାଦି। ଆପଣ ମାନେ କଣ ବୁଝିପାରୁନାହାନ୍ତି କିଛି? ମୁଁ ଆପଣଙ୍କୁ ଏତେ ବୁଝେଇବି? ଆପଣ ମାନେ କଣ ଛୋଟ ପିଲା ହେଇଛନ୍ତି? ଦେଖୁନାହାନ୍ତି ଆଗକୁ ଖାଲି ଆଉ କଣ ହେଇ ଚାଲୁଛି। ପୂର୍ବତନ ସାଂସଦ ତଥା ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ବର୍ଷାଙ୍କୁ ସିଧାସଳଖ ଚ୍ୟାଲେଞ୍ଜ ମାରିଛନ୍ତି। ସାଙ୍ଗମାନେ ବୁଝିଲ, ସତରେ ତମ ମୁଣ୍ଡ ଫୁଣ୍ଡ ବୋଧେ ବହୁତ ଖରାପ, ନହେଲେ ମୁଣ୍ଡ ସ୍କ୍ରୁ ବୋଧେ ଢିଲା ହେଇଗଲାଣି। ନହେଲେ ନାଇଁ ଏମିତି ବେକାରିଆ କଥାବାର୍ତ୍ତା କରୁଛ। ଏଇ କଣ ଚ୍ୟାଲେଞ୍ଜ? ଆଗରୁ ଆମେ କେତେ ଚ୍ୟାଲେଞ୍ଜ ଦେଖିଲାଣି ନା, ଦେଖି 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 ଆଗ ଆଖି ଖରାପ ହେଇଗଲାଣି। ହେଲେ କୋଉ ଚ୍ୟାଲେଞ୍ଜ ବାଟରେ ପଳଉଛି, ସିଏ ଯାହା ବାଟରେ ରହିଯାଉଛି। ଆଉ ଆଜି ଅନୁଭବ ବର୍ଷାଙ୍କ ନାଁରେ ଯାହା ସବୁ କହିଛନ୍ତି, ସବୁ କିଛି ଡିଟେଲ୍ସ ଆପଣମାନେ ଜାଣିବା ପରେ ଆପଣ ବି ସରପ୍ରାଇଜ ହେଇଯିବେ ପ୍ରକୃତରେ କାହାର ଭୁଲ ଅଛି, କିଏ ସତ କହୁଛି, ଅନୁଭବ କାହିଁକି ଏତେ ବଡ ସାଂଘାତିକ ବୟାନ ଦେଲେ। ବୁଝିଲେ, ମତେ ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ। ତାଙ୍କର ତ ଯାହା ହେଲା ମାନେ କିଳା ବାଟରେ କିଳା ଯାଉଛି, ତାକୁ ହୁଇସିଲି ମାରିକି ଡାକିବା କଣ ଦରକାର କହିଲେ? ତାଙ୍କ ବାଟରେ ତ ସିଏ ଯାଉନ୍ତି, ତାଙ୍କ ବାଟରେ ତାଙ୍କ କେସ୍ ପାସ୍ ଚାଲିଛି। ଆଉ ତମର ଏତେ ବିଚାର କଣ ପାଇଁ? ସେ ଅନୁଭବ ମହାନ୍ତିଙ୍କର କଣ ହେଲା, ବର୍ଷା ପ୍ରିୟଦର୍ଶିନୀଙ୍କର କଣ ହେଲା, ସେ କୋଉଠି ମୁହାଁମୁହିଁ ହେଲେ, କିଏ ବାହା ହେଲେ? ବାହା ହେଇଗଲେ ଠିକ ଅଛି, ଆଉ କୋଉଠି ମୁହାଁମୁହିଁ ହେଲେ, କୋଉଠି ଇଏ ହେଲା, କୋଉଠି ସିଏ ହେଲା, ଏତେ କଥା ଆଜ୍ଞା ମାନେ ମୁଁ ଆଉ କହିପାରିବିନି ସେସବୁ। ଚାଲନ୍ତୁ ଆଗକୁ ଦେଖନ୍ତୁ, ନହେଲେ ଭିଡିଓଟି ଲମ୍ବା ହେଇଯିବ। ଆଉ ଏତିକିରେ ତ ଆପଣ ମାନେ ଟିକେ ପସନ୍ଦ କରୁନାହାନ୍ତି, ଆଉ ପୁଣି ଲମ୍ବା ହେଇଗଲେ ଯୋଉ ସୋଦା ପାକା କରିବେ। ଅଭିନେତା ସୁପରଷ୍ଟାର ଅନୁଭବ ମହାନ୍ତି ଯିଏକି ବର୍ତ୍ତମାନ ସମୟରେ ପୁଣି ବିବାଦରେ ଛନ୍ଦିଛନ୍ତି। ବର୍ଷା ଅନୁଭବଙ୍କର ସମ୍ପର୍କ ମିତ୍ରତା ଦୀର୍ଘ ଦିନ ହେବ ଲାଗି ରହିଥିଲା, ଆଉ ଛାଡପତ୍ର ପରେ ଟିକେ ଥମିବାରେ ଲାଗିଥିଲା। ମୁଁ ବୁଝିପାରୁନି ଏସବୁ ଏଠି ଚାଲିଛି କଣ? କେତେବେଳେ ଥମି ଯାଉଛି, କେତେବେଳେ ବଢି ଯାଉଛି, କେତେବେଳେ କମି ଯାଉଛି, ତ କେତେବେଳେ ଛିଡି ଯାଉଛି। ଆଜ୍ଞା ଇଏ କଣ ଆଉ କାହାର ତ କାହିଁ ଏସବୁ ବାହାରୁନି, ଆଙ୍କର କାହିଁ ଗୋଟେ ଗୋଟେ ବାହାରୁଛି। ମାନେ ଏମିତି ହେଲା, ସେମିତି ହେଲା, ଇଏ ହେଲା, ସିଏ ହେଲା। ଆଜ୍ଞା କଣ ଏସବୁ ହଉଛି ମୁଁ କାହିଁ କିଛି ବୁଝିପାରୁନି। ଆଉ ଏସବୁ କେତେ ଦିନ ଚାଲିବ ଆଜ୍ଞା, ମୁଁ ତ ସେ କଥା ଜାଣିନି। ଆଉ ଆପଣ ମାନେ ଯଦି ଜାଣିଥିବେ ସେସବୁ ତଳେ କମେଣ୍ଟ ବକ୍ସ ଖୋଲା ଅଛି, ସେଥିରେ ଜଣେଇବେ। ଏମିତି ଏକ କାହାଣୀ ବର୍ଷା ପ୍ରିୟଦର୍ଶିନୀ ୱାଇ ଫିଲ୍ମରେ ଦର୍ଶାଇଛନ୍ତି, ଯେଉଁ ଫିଲ୍ମଟି ସେ ବାରମ୍ବାର କହିଛନ୍ତି କି ଏହି ଫିଲ୍ମଟା ହେଉଛି ତାଙ୍କର ପର୍ସନାଲ ଷ୍ଟୋରି। ଏବଂ ଏହି ଫିଲ୍ମ ରିଲିଜ ହେବା ପରେ ଅନୁଭବ ମହାନ୍ତି 2-3 ଦିନ ଚଳୁଥିଲେ ଏବଂ ମୁହଁ ଖୋଲି ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ରୋକଠୋକ ଜବାବ ଦେଇଛନ୍ତି।